ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ଚୋରାକାଠ ମାଫିଆଙ୍କ ଉତ୍ପାତ ବୃଦ୍ଧି ପାଇବାରେ ଲାଗିଛି। କରତକଳକୁ ଟାଙ୍ଗୀ ଅଞ୍ଚଳରେ ବ୍ୟାନ୍ କରାଯାଇଥିବା ବେଳେ ଚୋରାକାଠ ମାଫିଆମାନେ ଚୋରାରେ କରତକଳ ଚଲାଇ ବେଶ୍ ଟଙ୍କା କମାଇବାରେ ଲାଗିଛନ୍ତି। ଚିଲିକା କୂଳରେ ତରାପି ଗ୍ରାମ ନିକଟ କାଜୁ ବଗିଚା ମଧ୍ୟରେ ଟ୍ରାକ୍ଟର ଦ୍ୱାରା ପୁଲି ସେଟିଂ କରାଯାଇ ଚୋରାକାଠ କଟିଂ କରାଯାଉଥିଲା। ଏହି ସମିଲଟି ଦୀର୍ଘଦିନ ହେଲା ଚାଲୁଥିଲା। ରେଞ୍ଜର ଅଫିସଠାରୁ ବହୁ ଦୂର ହୋଇଥିବା ଯୋଗୁଁ ସମିଲ ଚାଲୁଥିବା ବାଟରେ ଲୋକ ସେଟିଂ କରି ରଖନ୍ତି। ଟାଙ୍ଗୀ ବନ ବିଭାଗ ଷ୍ଟାଫ୍ ବାହାରିବା ମାତ୍ରେ ସେ ଜାଣି ଯାଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ବନ ବିଭାଗ ଅଚାନକ ଚଢ଼ଉ କରିଥିଲେ ଓ ମିଲ୍ ଚାରିପଟେ ଗାଡ଼ି ନେଇ ଘେରାଉ କରିଥିଲେ। ଗାଡ଼ି ଘେରାଉ କରିଲା ପରେ କାଠ କଟୁଥିବା ଲୋକମାନେ ଜଙ୍ଗଲ ଭିତରକୁ ପଳାଇଗଲେ। ସେ ମିଲ୍ଟିରୁ ବନ ବିଭାଗ ଶାଗୁଆନୀ ପଟା 10 ସେଫ୍ଟି, ଶାଗୁଆନୀ ଲଗ୍ 6ଟି, ଗୋଟିଏ ଟ୍ରାକ୍ଟର ଓ ସମିଲ ଜବତ କରିଛନ୍ତି ବୋଲି ବନ ବିଭାଗ ଅଧିକାରୀ ଆର୍ଏନ୍ ପଣ୍ଡା କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, 60 ନ୍ୟୁଜ୍।